ଆପଣମାନେ ଜାଣିଥିବେ, ଏମିତି ସଡନଲି ଯେତେବେଳେ ଆମେ ଏ ଦୁଃଖଦ ଘଟଣା ଶୁଣିଲେ, ସେଟା ସମସ୍ତ ଓଡ଼ିଶାର ବା ଭାରତରେ ରହୁଥିବା ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ଲୋକମାନେ, ସେମାନେ ବହୁତ ଦୁଃଖରେ ମ୍ରିୟମାଣ ହେଇଯିବେ। କାରଣ ଆମ ବହୁତ ଗୋଟେ ଗ୍ରେଟ୍ ଟ୍ୟାଲେଣ୍ଟକୁ ଆମେ ଲସ୍ କଲେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଆମେ କହିବା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରେ କରିବା। ତ ଡେଫିନେଟଲି ଓଡ଼ିଶା ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ, ଯିଏକି ସମସ୍ତଙ୍କୁ ମନର ଗୀତ ଶୁଣି ଖୁସି କରିଥାଏ, ଆଜି ତାଙ୍କ ବିୟୋଗରେ ସମସ୍ତେ ଟିକେ ଆମେ ତାଙ୍କର ପ୍ରେ କ'ଣ କରିବା। କ'ଣ ତାଙ୍କ ଅସୁବିଧା ହେଇଥିଲା ଟିକେ? ତାଙ୍କର ଯେତେବେଳେ ଏମ୍ସରେ ରିସିଭ୍ ହେଲା, ସେତେବେଳେ ତ ମଲ୍ଟି ଅର୍ଗାନ୍ ଫେଲିଓର ହେଇଥିଲା। ବ୍ରେନ୍ ବ୍ରେନ୍ ଡ୍ୟାମେଜ୍ ହେଉଥିଲା ଆସ୍ତେ ଆସ୍ତେ, ଲିଭର ଫେଲିଓର ଥିଲା, କିଡ଼ନୀ ଫେଲିଓର ଥିଲା, ରେସ୍ପିରେଟରୀ ଫେଲିଓର ଥିଲା, ସକ୍ ଥିଲା, ବ୍ଲଡ଼ ପ୍ରେସର ଡେଭଲପ୍ ହେଉନଥିଲା ଆଉ ସେପ୍ଟିସେମିଆ ମଧ୍ୟ ଥିଲା। ଯାହା ଯେତେବେଳେ ଆରମ୍ଭର ଫାଷ୍ଟ ଦିନରୁ ଆମେ କହିଥିଲୁ, 72 ଆୱାର୍ସ ୱେଟ୍ କରିବାକୁ ପଡ଼ିବ। ଫାଷ୍ଟ ଡେ ପରେ ଟିକେ ଉନ୍ନତି ହେଇଥିଲା, ସାମାନ୍ୟ ଉନ୍ନତି ହେଇଥିଲା। ବଟ୍ ତାପରେ ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା, ବିପି ମଧ୍ୟ ରେକର୍ଡେବୁଲ୍ ହେଲାନି। ତ ଫାଇନାଲି ଆଜି ସନ୍ଧ୍ୟାବେଳେ ତାଙ୍କୁ ରାତିରେ ଏବେ ଡିକ୍ଲେୟାର କରାଗଲା ତାଙ୍କର। ଯେହେତୁ ଆପଣ ତାଙ୍କ ପରିବାର ସହିତ ଜଡ଼ିତ, ସମ୍ପୃକ୍ତ ଅଛନ୍ତି, ତାଙ୍କ ଶେଷକୃତ୍ୟ କୋଉଠି କରିବେ, କେବେ କରିବେ, କିଛି? ତ ଏବେ ପ୍ଲାନ୍ କରାହେଲା ଯେ ତାଙ୍କର ଟିଟଲାଗଡ଼, ତାଙ୍କର ମୃତ ଶରୀରକୁ ନେଇକି ଯିବେ ଟିଟଲାଗଡ଼। କେବେ? ଏଇ ଜଷ୍ଟ ଏବେ ନେଇକି ଯିବେ। ଆମେ ତ କହୁଛେ ଯେ କଟକରେ ଯେଉଁ ତାଙ୍କର ବାସସ୍ଥାନ ଅଛି, ଟିକେ ସେଠି ରଖିକି ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଥିବେ, ସେମାନଙ୍କୁ ଦର୍ଶନ ଦେଇକି ତାପରେ ଫାଇନାଲି ତାଙ୍କୁ ଟିଟଲାଗଡ଼ ନେଇଯିବେ। ଏବେ ତାଙ୍କର ବଡି ବାହାରିଲାଣି, ଆସ୍ତେ ଆସ୍ତେ ସେପଟେ ରହୁଛି। ସେଠୁ ଅଧଘଣ୍ଟା ଘଣ୍ଟାଏ ଭିତରେ ତାଙ୍କର ବଡି ବାହାରିଯିବ ଆଉ ସେ ତାଙ୍କୁ ନେଇକି ପ୍ରଥମେ କଟକ ଯିବ, ତାପରେ? ଆମେ ତାଙ୍କୁ ପ୍ଲାନ୍ କରୁଛୁ ଯେ ଏବେ ପ୍ରଥମେ କଟକ ନେଇକି ଯିବା, ତାଙ୍କର ବାସଭବନରେ କିଛି ସମୟ ରଖି ଫ୍ୟାନ୍ ଫଲୋଅର୍ସ ମାନେ ଟିକେ ଦେଖିଲା ପରେ ଆମେ ତାଙ୍କୁ ଟିଟଲାଗଡ଼ ନେଇଯିବା। ସାର୍, ତାଙ୍କ ମା